ବର୍ତ୍ତମାନ ଆପଣଙ୍କର ଓଡ଼ିଶାରେ ତୃତୀୟ ପର୍ଯ୍ୟାୟର ନିର୍ବାଚନ ସମାପ୍ତ ହୋଇଛି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ସମାପ୍ତ ହୋଇଛି ଆଉ ଦୁଇ ଦିନ ପରେ ପୁଣି ତୃତୀୟ ପର୍ଯ୍ୟାୟର ନିର୍ବାଚନର ପ୍ରଚାରର ପରିସମାପ୍ତି ଘଟିବ ଗତକାଲି ଆପଣମାନେ ଦେଖିଲେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରିଗଲେ ଏବଂ ଆଜି ମାନ୍ୟ ଅମିତ ଶାହାଙ୍କର ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ପୁଣି ଆଗାମୀ ବାଇଶ ତେଇଶ ଦୁଇ ଦିନ ଧରି ଓଡ଼ିଶାରେ ପ୍ରଚାର ଆହୁରି ଜୋର ଧରିବ ଯେଉଁଭଳି ଭାବରେ ଓଡ଼ିଶାରେ ବିଜୁ ଜନତା ଦଳର ନେତାମାନେ ରତ୍ନଭଣ୍ଡାରର ହରିଲୁପ୍ଟରେ ସମ୍ପୃକ୍ତି ଅଛି ଯେଉଁମାନଙ୍କର ଯେମିତି ଆମର ଗୋଟିଏ କଥା ଅଛି ଚୋର ମଚାଏ ସୋର ସେହିଭଳି ବର୍ତ୍ତମାନ ସେମାନେ ବିଳିବିଳି ଆରମ୍ଭ କରିଛନ୍ତି ସରକାର ତୁମ ପାଖରେ ଲମ୍ବା ସମୟ ଧରିକି ଅଛି ପଚିଶ ବର୍ଷର ସରକାର ରତ୍ନଭଣ୍ଡାର ଖୋଲି ପାରିଲ ନାହିଁ ପୁଣି ଡୁପ୍ଲିକେଟ୍ ଚାବି ମିଳିଲା ଯଦି ଅରିଜିନାଲ୍ ନଥିଲା ଡୁପ୍ଲିକେଟ୍ କେଉଁଠୁ ଆସିଲା ଆମକୁ ତ ବର୍ତ୍ତମାନ ସନ୍ଦେହ ହେଉଛି ରତ୍ନଭଣ୍ଡାର ସମ୍ପତ୍ତି ତାମିଲନାଡୁ ଚାଲିଯାଇନି ତ ସେଥିପାଇଁ ବିଳିବିଳି ହେଉନାହାନ୍ତି ମାନେ ତେଣୁ ଓଡ଼ିଆ ଲୋକଙ୍କୁ ବୋକା ବନାଇବା ପାଇଁ ଯେଉଁ ଯୋଜନା ବିଜୁ ଜନତା ଦଳ କରୁଛି ସେ କଥା ଲୋକ ଜାଣିସାରିଲେଣି ଆପଣଙ୍କର ମନେଥିବ ଇଏ ହେଉଛି ସେହି ବିଜୁ ଜନତା ଦଳ ଯିଏ କରୋନା ସମୟରେ ରଥଯାତ୍ରା ବନ୍ଦ କରିବା ପାଇଁ ସୁପାରିଶ କରିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପଳେଇଗଲେ ଧନ୍ୟବାଦ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଜଗନ୍ନାଥଙ୍କର କୃପା ଜଗନ୍ନାଥଙ୍କର ଇଚ୍ଛାରୁ ଏଠି ରଥଯାତ୍ରା ହେଇପାରିଲା ଏମାନେ ତ ବନ୍ଦ କରାଇ ଦେଇଥିଲେ ପ୍ରତ୍ୟେକ ସମୟରେ ରାଜନୀତି କିଏ କରିଛି ମନ୍ଦିରକୁ ନେଇ ରାଜନୀତି ତ ଆପଣ କରିଛନ୍ତି ଇଏ ଦଳ ତ କରିଛି ବିଜୁ ଜନତା ଦଳ କରିଛି ମନ୍ଦିରକୁ ନେଇ ରାଜନୀତି ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁଭଳି ଭାବରେ ବିଳିବିଳି ହେଉଛି ରତ୍ନଭଣ୍ଡାର ଚାବି କଥା ଉଠାଇଲା ବେଳକୁ ସନ୍ଦେହ ଆହୁରି ଘନୀଭୂତ ହେଉଛି ଯେ ରତ୍ନଭଣ୍ଡାରର ରତ୍ନ କେଉଁଠିକି ଅଛି ଓଡ଼ିଶାରେ ଅଛି ନା ତାମିଲନାଡ଼ୁ ପଳାଇଛି ତାର ଉତ୍ତର ଦେବାର ଆବଶ୍ୟକତା ଅଛି ତାଙ୍କ ଦଳର ନେତାମାନେ ଏକଥା ଗତଦିନ କହିଛନ୍ତି ଯେ ଓଡ଼ିଶାର ପରିଚୟ ନବୀନ ବାବୁ ବୋଧେ ଭୁଲି ଯାଉଛନ୍ତି ସେ କଥା ସେ କହିଥିଲେ ତାଙ୍କ ଦଳର ମାନେ ଓଡ଼ିଶା ଇଜ୍ ଓନ୍ଲି ନୋନ୍ ଫର୍ ନବୀନ ପଟ୍ଟନାୟକ ବୋଲି କହିଥିଲେ ବାବୁମାନେ ଭୁଲି ଯାଉଛନ୍ତି ଓଡ଼ିଶାର ପରିଚୟ ନବୀନ ପଟ୍ଟନାୟକ ଏକଥା ମଧ୍ୟ ତାଙ୍କ ଦଳର ଲୋକ କହିଥିଲେ ଯେ ନବୀନବାବୁ ସ୍ୱୟଂ ଜଗନ୍ନାଥ ଏସବୁ କଥା ଭୁଲିବା ଉଚିତ୍ ନୁହେଁ ଯେତେବେଳେ ଆଜି ଆପଣ ନିର୍ବାଚନ ସମୟରେ ଟିକା ଟିପ୍ପଣୀ କରୁଛନ୍ତି ଆମେ ଜାଣିଛୁ ଆପଣ ସମ୍ପୃକ୍ତି ଅଛନ୍ତି ତେଣୁ ଘୋଡ଼େଇବା ପାଇଁ ଆପଣମାନେ ଏହିଭଳି ମିଛ ନାଟକ କରୁଛନ୍ତି ତାହା ଧରାପଡ଼ିଲାଣି ଧରାପଡ଼ିବ ଆଗାମୀ ଦିନରେ ଏ ଲଢ଼େଇକୁ ଆହୁରି ତୀବ୍ର କରିବା ପାଇଁ ଆଗାମୀ ଦୁଇଦିନ ଧରିକିରି ବାଇଶ ତାରିଖ ଦିନ ଆମର ପୁଣି ହେମନ୍ତ ବିଶ୍ୱଶର୍ମାଙ୍କର ଅରୁଣ ଗୋବିଲ୍ଙ୍କର ବାଇଶ ତାରିଖ ଦିନ ଗସ୍ତ ରହିବ ଅରୁଣ ଗୋବିଲ୍ ଯେ ଆମର ରାମାୟଣର ରାମ ଥିଲେ ତାଙ୍କର ଗସ୍ତ ଆପଣଙ୍କର ବାଇଶ ତାରିଖ ଦିନ ଓଡ଼ିଶାରେ ହେବ ଓଡ଼ିଶାର ଚମ୍ପୁଆ ତେଲକୋଇ ଢେଙ୍କାନାଳ ଏବଂ ଭୁବନେଶ୍ୱର ଜୟଦେବ ବାଲିପାଟଣା ଏମିତି ଚାରିଟି ସ୍ଥାନରେ ସେ ସଭା କରିବେ ଏବଂ ତେଇଶ ତାରିଖ ଦିନ ପୁଣି ଆଉଥରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ପୁଣି ଆସୁଛନ୍ତି କରଞ୍ଜିଆ ଧାମନଗର ବଡ଼ଚଣା ଏବଂ ବାଲିକୁଦା ଏଭଳି ଚାରୋଟି ଜାଗାରେ ସଭା କରିବେ ସେହିଭଳି ଭାବରେ ହେମନ୍ତ ବିଶ୍ୱଶର୍ମା ମଧ୍ୟ ତେଇଶ ତାରିଖ ଦିନ ଆସୁଛନ୍ତି ସେ ଦେଓଗଡ଼ ବଡ଼ବିଲ୍ ଚୌଦ୍ୱାର ବଡ଼ମ୍ବା ଏମିତି ଚାରୋଟି ସ୍ଥାନରେ ସଭା କରିବେ ଏବଂ ଯୋଗୀ ଆଦିତ୍ୟନାଥ ସେ ମଧ୍ୟ ତେଇଶ ତାରିଖ ଦିନ ଆସୁଛନ୍ତି ଗୋଟିଏ ଜନସଭା ଚିଲିକା ଆଉ ଗୋଟିଏ ଜନସଭା ସାଲେପୁର ମାହାଙ୍ଗାର ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ କୁଡ଼ିଆ ସେ ପଡ଼ିଆରେ କରିବେ ତେଣୁ ଏ ଯେଉଁ ଓଡ଼ିଆ ଅସ୍ମିତାର ଲଢ଼େଇ ଚାଲିଛି ଏ ଲଢ଼େଇକୁ ଆହୁରି ଶାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ତମାମ ନେତା ଆସୁଛନ୍ତି ମୁଁ ଦେଖୁଥିଲି ଗୋଟିଏ ଇଣ୍ଟରଭ୍ୟୁରେ ବିଜୁ ଜନତା ଦଳର ଭଡ଼ାଟିଆ ନେତାମାନଙ୍କର ଉକ୍ତି ଯେ ଯିଏ ଭାରତରୁ ଆସୁଛି ସେ କହୁଛି ଓଡ଼ିଶାକୁ ଏକ ନମ୍ବର କରିବ ସେଇଟା ତ ଓଡ଼ିଶାର ସୌଭାଗ୍ୟ ଯେଉଁ ନେତା ଆସୁଛନ୍ତି ସେମାନେ ଓଡ଼ିଶାକୁ ଏକ ନମ୍ଘର କରିବା କଥାରେ ଆସୁଛନ୍ତି ତୁମେ ତ ଅଲଗା ରାଜ୍ୟରୁ ଆସି ଏଠି ଚାକିରି କରିଥିଲ ଓଡ଼ିଶାକୁ ଏକ ନମ୍ଘର କରିବା ପରିବର୍ତ୍ତେ ନିଜେ ଏକ ନମ୍ବର ହୋଇଯାଇଛ ଆର୍ଥିକ କ୍ଷେତ୍ରରେ ଯାହା ରିପୋର୍ଟ ବିଭିନ୍ନ ସମୟରେ କହିଛି ଧନ୍ୟବାଦ ଦେବା କଥା ଯେଉଁମାନେ ବାହାରୁ ଆସୁଛନ୍ତି ଯେଉଁ ନେତାମାନେ ସେମାନେ ଓଡ଼ିଶାକୁ ଏକ ନମ୍ଘର କରିବା ପାଇଁ ଆସୁଛନ୍ତି ଖାଲି କରିବା ପାଇଁ ଆସୁନାହାନ୍ତି ଗତ ଦିନରେ କରିଛନ୍ତି ତୁମ କାରଣରୁ ଓଡ଼ିଶା ଏକ ନମ୍ଘର ହୋଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ ହିସାବ ଦେଲ ନାହିଁ ପ୍ରଧାନମନ୍ତ୍ରୀ ପଠାଇଥିବା ଅର୍ଥ କୁଆଡ଼େ ଗଲା କ'ଣ ଖର୍ଚ୍ଚ କଲ ତାର ହିସାବ ଦେଇପାରିଲ ନାହିଁ ତେଣୁ ଯେଉଁ ନେତାମାନେ ବାହାରୁ ଆସୁଛନ୍ତି ତାଙ୍କୁ ବାହାରି ନେତା ସେମାନେ ଏଠି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଆସୁଛନ୍ତି କହିବା ଏଇଟା ଗୋଟେ ପସନ୍ଦ ଲାଗୁନି ତାଙ୍କୁ ତେଣୁ ସେ ଚାହାନ୍ତି ଯେ ଓଡ଼ିଆ ଲୋକ ସବୁଦିନ ପାଞ୍ଚ ଛଅ ନମ୍ବର ହେଇକିରି ଥାଆନ୍ତୁ ଏକ ନମ୍ବର ହୁଅନ୍ତୁନି ତେଣୁ ଆମେ ଓଡ଼ିଆ ଏକ ନମ୍ବର ହେବାକୁ ଚାହୁଁଛୁ ବିଜେପିର ତମାମ ନେତା କହୁଛନ୍ତି ଆମକୁ ଏକ ନମ୍ବର କରିବେ ତେଣୁ ଆମେ ଓଡ଼ିଆ ମଧ୍ୟ ସମସ୍ତେ ଏକ ନମ୍ବର ହେବାକୁ ରାଜି ବିଜୁ ଜନତା ଦଳର ଇଚ୍ଛା ନାହିଁ ଓଡ଼ିଆ ଏକ ନମ୍ବର ହେଉ କାହିଁକି ନା ଶାସନ କରୁଥିବା ଲୋକ ତ ତାମିଲନାଡୁରୁ ଆସିଛନ୍ତି ସେ କେଉଁଭଳି ଭାବରେ ଓଡ଼ିଆକୁ ଏକ ନମ୍ବର କରାଇଦେବେ ଯଦି ଏତେ ଦମ୍ ଥିଲା ନିଜ ରାଜ୍ୟରେ ଲଢ଼ିକିରି ଦେଖାଇଥାନ୍ତେ ଏଠି ଆସିକିରି ଓଡ଼ିଆଙ୍କୁ ନିଚା ଦେଖାଇବାର ଯେଉଁ ଯୋଜନା ଚାଲିଛି ଜଗନ୍ନାଥଙ୍କ ନାଁରେ ରାଜନୀତିର ଯେଉଁ ଯୋଜନା ଚାଲିଛି ଏଥିରୁ ନିବୃତ୍ତ ରହିବା ଦରକାର ଭାରତୀୟ ଜନତା ପାର୍ଟି ଏ ଲଢେଇକୁ ଆହୁରି ତୀବ୍ର କରିବ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏଥିରେ କୌଣସି ସନ୍ଦେହ ନାହିଁ ଆହୁରି କେନ୍ଦ୍ର ନେତାମାନଙ୍କର ଗସ୍ତ ରହିବ ଏମାନଙ୍କ ଅସଲ ମୁଖା ଆହୁରି ଖୋଲିବ ଭାରତବର୍ଷରେ ସମସ୍ତ ରାଜ୍ୟ ଏକ ନମ୍ବର ହେବା ଉଚିତ ଇଏ ହେଉଛି ଭାରତବର୍ଷର ଲକ୍ଷ୍ୟ ଭାରତ ବିଜେପି ଭାରତୀୟ ଜନତା ପାର୍ଟି ଭାରତର ଲକ୍ଷ୍ୟ ଭାରତବର୍ଷ ଭିତରେ ଥିବା ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଚଳିବା ଦରକାର ଯେଉଁଥିପାଇଁ ଆଜି ଖାଦ୍ୟ ସୁରକ୍ଷା ଯୋଜନା କଲେ ଅଶୀ କୋଟି ଲୋକଙ୍କୁ ଖାଦ୍ୟ ପହଞ୍ଚିଲା ସାରା ଭାରତବର୍ଷରେ ପହଞ୍ଚିଲା ବିଡ଼ମ୍ବନା ଓଡ଼ିଶାରେ ସେ ଖାଦ୍ୟ ସୁରକ୍ଷା ଯୋଜନାରେ ଏଠି ଘୋଟାଲା ହେଉଛି ତେଣୁ ଏକ ନମ୍ଘର କେମିତି ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଠେଇଶ ଲକ୍ଷ ଏଠିକି ପଠାଇଲେ ପହଞ୍ଚିଲା କେତେ ତେଣୁ ଭାରତ ସରକାରଙ୍କର ଯେଉଁ ଯୋଜନା ପୁରା ଦେଶକୁ ଏକ ନମ୍ଘର କରାଯିବ ତା ଦେହରେ ଓଡ଼ିଶା ବି ଏକ ନମ୍ଘର ହେବ କେତେବେଳେ ହେବ ଯେତେବେଳେ ଏଠି ସରକାର ଆସିବ ଆମେ ଦେଖିଲୁ ଗୋଟେ ସରକାର ଏଠି ଦୀର୍ଘଦିନ ରହିଛି ଆମକୁ ପାଞ୍ଚ ଛଅ ସାତ ଆଠ ତଳକୁ ନେଇଯାଇଛି ଏକ ନମ୍ଘରକୁ ଆଣିବାକୁ ଦେଉନି ତେଣୁ ଭାରତର ଯୋଜନା ହେଉଛି ବିଜେପି ହେବ ଭାରତବର୍ଷରେ ଏକ ନମ୍ଘର ଓଡ଼ିଶାରେ ହେବ ଏକ ନମ୍ଘର ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନ ହେବ जदि आप भल लगला तेब आम चेल्क लाइक, सेयार और सब्सक्राइब करने को जमा भी तो नहीं